କଥା ଦେବା ମହତ୍ କଥା, ଯେଉଁଟାକି ଯାହା ମାଧ୍ୟମରେ କି ସେ ପୁରା ଓଡ଼ିଶାରେ ପୁରା ଗୋଟିଏ ପପୁଲାର ହେଇପାରିଛନ୍ତି, ତାଙ୍କର ଗୋଟିଏ ଏପିସୋଡ଼ କଲେ ସେ ସେଇ ଚ୍ୟାନେଲ ମାଧ୍ୟମରୁ କେତେ ଟଙ୍କା ପାରିଶ୍ରମିକ ନିଅନ୍ତି? ଆପଣମାନେ ତ ସମସ୍ତେ ଜାଣିଥିବେ, ସାଧୁବାଣୀର ପଣ୍ଡିତ ଜିତୁ ଦାସ ପ୍ରତ୍ୟେକ ଦିନ ସକାଳେ ଅଧଘଣ୍ଟେ ଗୋଟେ ପ୍ରୋଗ୍ରାମ ଦିଏ, ଯାହାର ନାଁ ହେଉଛି ସାଧୁବାଣୀ। ସେଇଟା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସୁଟିଂ କରାଯାଏ। ଆଉ ସେଇ ସୁଟିଂ ବାବଦରେ ସିଏ କେତେ ପଇସା ନିଅନ୍ତି, ଆଜି ମୁଁ ଆପଣଙ୍କୁ କହିବି। ଗୋଟିଏ ଏପିସୋଡ଼ କରିବା ପାଇଁ ପଣ୍ଡିତ ଜିତୁ ଦାସ ସେଇ ଚ୍ୟାନେଲ ଠାରୁ 10,000 ଟଙ୍କା ନିଅନ୍ତି। ଏଇଭଳି ଭାବେ ତାଙ୍କର ସାଧୁବାଣୀ ସେ ମାସର 30ଟା ଦିନ ଯାକ ବା ସବୁଦିନ ସାଧୁବାଣୀ ଆସିକି ଆମମାନଙ୍କୁ ଉପଦେଶ, ଭଲ ଭଲ, ବହୁତ ବଢ଼ିଆ ବଢ଼ିଆ ଉପଦେଶ ଆମକୁ ଦେଇଥାନ୍ତି। ତ ସେଥିପାଇଁ ଚ୍ୟାନେଲ ବାଲା ତାଙ୍କୁ 10,000 ଟଙ୍କା ପର୍ ଏପିସୋଡ଼କୁ ଦେଇଥାନ୍ତି, ଯାହାଦ୍ୱାରା କି ତାଙ୍କର ଗୋଟେ ମାସରେ ସେ ଏଇ ଚ୍ୟାନେଲ ମାଧ୍ୟମରେ 3 ଲକ୍ଷ ଟଙ୍କା ଇନକମ୍ କରନ୍ତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଣ୍ଡିତ ଜିତୁ ଦାସଙ୍କର ଘର, ତାଙ୍କର କେମିତି କ'ଣ ରହନ୍ତି, ତାଙ୍କର ରହିବା ଶୈଳୀ, କେମିତି ଖାଇବା ପିଇବା, ତାଙ୍କର ପ୍ରତ୍ୟେକ ଟିକି ନିକି ବିଷୟରେ ଖବର ମୁଁ ଆପଣଙ୍କୁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଜଣେଇବି। ତା ପୂର୍ବରୁ ଯଦି ଆପଣ